ରାତିରେ ମରୁଡ଼ିର ପଦଧ୍ୱନି, ପାଣି ଅଭାବରୁ ଜମି ଫାଟିଆଁ, ଜିଲ୍ଲାରେ ଫେଲ୍ ମାରିଛି ଜଳସେଚନ ପ୍ରକଳ୍ପ, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଦୃଶ୍ୟ ଦେଖନ୍ତୁ, ଚାଷ ଜମି ସାରା ଲମ୍ବା ଲମ୍ବା ଫାଟ, ପାଣିକୁ ଚାତକ ଭଳି ଚାହିଁ ବସିଛି ଫସଲ। ଧାନ ଅମଳ ହେବା ସମ୍ଭାବନା ଏଠି ବହୁତ କମ, ଫସଲ ସବୁ ଅକାଡ଼ି ହୋଇଯିବ। ଜିଲ୍ଲାର ଅଧିକାଂଶ ଚାଷ ଜମି ଫାଟି ଆଙ୍କଲାଣି। ଚଳିତ ବର୍ଷ ବିଳମ୍ବ ବର୍ଷା ଯୋଗୁଁ ବିଳମ୍ବରେ ଚାଷ କାମ ଆରମ୍ଭ ହୋଇଥିଲା, ତେଣୁ ଧାନ ଏବେ ଗର୍ଭଧାରଣ ଆରମ୍ଭ କରିଛି। ଏହି ସମୟରେ ପାଣିର ଯଥେଷ୍ଟ ଆବଶ୍ୟକତା ବି ରହିଛି, କିନ୍ତୁ ସଠିକ୍ ସମୟରେ ବର୍ଷାର ଅଭାବ ଏବେ ଚାଷୀଙ୍କ ଚିନ୍ତାର କାରଣ ହୋଇଛି। ଆସନ୍ତା ସାତ ଦିନରେ ରାଜ୍ୟ ସରକାର ଜିଲ୍ଲାକୁ ମରୁଡ଼ି ଘୋଷଣା ନ କଲେ ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ଧାରଣା ଦେବେ ଚାଷୀ। ବର୍ତ୍ତମାନ ଚାଷ ଜମିର ପୁରା ବିଲ ସବୁ ଶୁଖିଯାଇଛି, ଦିନ ରାତି ପୁରା ଆମର ଚାଷୀମାନେ ବିଲରେ ବସିକି ମାନେ କଷ୍ଟ କରିକି ଦୁଇ ଦିନ ତିନି ଦିନ ବୁଲିଲେ ଗୋଟେ ଅର୍ଦ୍ଧେକରା ବି ପାଣି ଆସୁନି, ଯେଉଁଟା ଆମକୁ ପାଣି ଯେଉଁ କୃଷ୍ଣସାଗର ପାଣି ଆସିବା କଥା, ସେଇ ଟାଇମ୍ରେ ଯେବେ ସେ ରିଜର୍ଭ କରିକି ରଖିବା କଥା, ସେ ସମାନ ମେଣ୍ଟେନାନ୍ସ ନହେତୁ ଏବେ ସମାନ ଜାଗାରେ ଆମକୁ ଯେବେ ଦରକାର, ଏବେ ବର୍ଷା ଦୁଇ ମାସ ହେଲା ବର୍ଷା ପଡ଼ୁନି, ସବୁ ଶୁଖିଯାଇଛି, ଏବେ ବିଲକୁ ପାଣି ଦରକାର, ଏବେ ବିଲକୁ ପାଣି ଆସୁନି। ମେଘୱାଡ଼ ଯେଉଁ ପ୍ରୋଜେକ୍ଟ ହେଇଛି, ସେ ପ୍ରୋଜେକ୍ଟର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହାକି ସେ କାମ କିଛି ବି କେଉଁ ବ୍ଲକ୍ରେ ମେଘୱାଡ଼ରେ ପ୍ରୋଜେକ୍ଟରେ କାମ କରୁନି, ପାଣି ବାହାରୁନି, ଯାହାଫଳରେ ବର୍ଷା ନହେବା କାରଣରୁ ଆଜି ମରୁଡ଼ି ସମସ୍ୟା ଗୋଟେ ସୃଷ୍ଟି ହେଇଛି, ମାଟି ଫାଟିଗଲାଣି। ତାପରେ ବି ସରକାର ଆଜି ପର୍ଯ୍ୟନ୍ତ ମରୁଡ଼ି ଘୋଷଣା କରୁନାହାନ୍ତି। ଏ ସମୟରେ କ'ଣ ବୋଲେ ପାଣି ପଡ଼ିଲେ ଏବେ ପଟା ବୋଲି ଗୋଟେ ଗୋଟେ ଇଏ ଅଛି, ବୋଲେ ଧାନର ସେ ଏ ସମୟରେ ପାଣି ଆସିଲେ ସେ ଧାନକୁ ବଲ ଆସିବ, ସେଟା ଏବେ ନାହିଁ, ଏବେ କ'ଣ ବୋଲେ ସେ କାରଣରେ ପୁରା ସେଇଟା ୱେଷ୍ଟ ହେଇଯିବ ସେ ଧାନ, ଏ କିଛି ଟଙ୍କାଟି ପଇସା ଆସିବନି। ଜିଲ୍ଲାରେ ମାତ୍ର 48% ଚାଷ ଜମି ଥିବାବେଳେ ବଳକା ଜମି ଅଣଜଳସେଚିତ ବୋଲି କୃଷି ବିଭାଗ କହୁଥିଲେ ମଧ୍ୟ ତାହା କେବଳ କାଗଜପତ୍ରରେ ସୀମିତ, କାରଣ ଅଧିକାଂଶ ଉଠା ଜଳସେଚନ ପଏଣ୍ଟ ଅଚଳ ହୋଇ ପଡ଼ିରହିଥିବା ବେଳେ କ୍ଷୁଦ୍ର ଜଳସେଚନର କେନାଲଗୁଡ଼ିକ ନଷ୍ଟ ହୋଇଯାଇଛି। ତେଣୁ ଚାଷୀ ନିଜ ଉଦ୍ୟମରେ ଜମିରେ ପାଣି ମଡ଼ାଇବା ପାଇଁ ପ୍ରୟାସ କରୁଛନ୍ତି। ଚଳିତ ବର୍ଷ ଅକ୍ଟୋବର ମାସରେ ଜିଲ୍ଲାରେ ସ୍ୱାଭାବିକ ବର୍ଷାର ମାତ୍ର 12% ବର୍ଷା ହୋଇଛି। ମୁଖ୍ୟମନ୍ତ୍ରୀ, SRC, ରେଭିନ୍ୟୁ ମିନିଷ୍ଟର, ରେଭିନ୍ୟୁ ସେକ୍ରେଟାରୀ, RDC, କଲେକ୍ଟର ସମସ୍ତଙ୍କୁ ଜଣାଉଛି, ଏଇଟା ଇମିଡ଼ିଏଟଲି ତାଙ୍କର ରିପୋର୍ଟ ଦେଇକି ଯେମିତି ଗଜପତି ଜିଲ୍ଲାକୁ ଡ୍ରଟ୍ ଡିକ୍ଲେୟାର କରିବେ ଆଉ ଚାଷୀକୁ ଉପକୃତ ହେବେ। ଏ ବର୍ଷ ବହୁତ ମାନେ ସର୍ଟେଜ ବର୍ଷା, ଅକ୍ଟୋବର ମାସ ଯେତିକି ହେବା କଥା ତାଠୁ ବହୁତ କମ୍, ଯାହାଫଳରେ କି ମଶ୍ଚର ଷ୍ଟ୍ରେସ୍ଟା ହେଉଛି। ମେନ୍ଲି ବର୍ତ୍ତମାନ ସୁଦ୍ଧା ଆପ୍ଲାଣ୍ଡରେ ହିଁ ହେଉଛି, ମିଡ଼ିଅମ୍ ଲ୍ୟାଣ୍ଡ ନୋ ଲ୍ୟାଣ୍ଡ ତ ହେବ ନାହିଁ, ମିଡ଼ିଅମ୍ ଯଦି ଏମିତି କଣ୍ଟିନ୍ୟୁ କରେ ବୋଲେ ମିଡ଼ିଅମ୍ ଲ୍ୟାଣ୍ଡ ବି ଏଫେକ୍ଟ ହୋଇପାରେ, ଏବଂ ଏ ପାଇଁ ଫିଲ୍ଡ ଲେବର ସମସ୍ତଙ୍କୁ କୁହାଯାଇଛି, ସେମାନେ ସର୍ଭେ କରୁଛନ୍ତି। ଜିଲ୍ଲାରେ ମୋଟ 735 ଉଠା ଜଳସେଚନ ପଏଣ୍ଟ ରହିଛି, ସେଥିମଧ୍ୟରୁ ଅନେକ ଅଚଳ। ଏଭଳି ସ୍ଥିତିରେ ଚାଷୀଙ୍କ ଜଳାଭାବ ସମସ୍ୟା କେମିତି ଦୂର ହେବ ତାହା ଚିନ୍ତାର ବିଷୟ। ଗଜପତିରୁ ଭିଡିଓ ଜର୍ନାଲିଷ୍ଟ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।